ଆପଣ ସମସ୍ତଙ୍କୁ ଏହି ଭିଡିଓକୁ ସ୍ୱାଗତ। ଆମେ ପୂର୍ବ ଭିଡିଓରେ ସମଘନର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବ୍ ଉପରେ ଆଧାରିତ ଏକ ଉଦାହରଣର ସମାଧାନ କରିଥିଲେ। ଆଜି ଏହି ଭିଡିଓରେ ଆମେ ଏହା ଉପରେ ଆଧାରିତ କିଛି ମିଥ୍ୟା ଧାରଣା ଦେଖିବା। କରିବା ପାଇଁ ଯେଉଁ କପଡ଼ା ସବୁ ସଂଗ୍ରହ କରିଛେ ସେଗୁଡ଼ିକୁ ଆମେ ଏଇ ସମଘନାକାର ଡବାରେ ରଖିବା। ନାହିଁ ମାନସ, ଯେହେତୁ ଆମେ ଡବାରେ କେତେ କପଡ଼ା ରଖିପାରିବା ଏହା ତାହାର ଆୟତନ ଉପରେ ନିର୍ଭର କରିଥାଏ, ତେଣୁ ଆମେ ଏସବୁ କପଡ଼ାକୁ ଏହି ଆୟତ ଘନାକାର ଡବାରେ ରଖିବା ଉଚିତ, କାରଣ ଆୟତ ଘନର ଆୟତନ ସମଘନର ଆୟତନ ଠାରୁ ସର୍ବଦା ଅଧିକ ହୋଇଥାଏ। ମାନସ, ତୁମେ ଏହି ସମଘନାକାର ଡବାର ଆୟତ ଘନ ନିର୍ଣ୍ଣୟ କର ଓ ମୁଁ ଆୟତ ଘନାକାର ଡବାର ଆୟତନ ନିର୍ଣ୍ଣୟ କରୁଛି। ଦୁଇ ଜଣ ଯାକ ନିଜ ନିଜ ଡବାର ଆୟତନ ନିର୍ଣ୍ଣୟ କରିବାରେ ଲାଗିଲେ। ପିଲାମାନେ, ଯଦି ସମଘନାକାର ଡବାର ବାହୁର ଦୈର୍ଘ୍ୟ 35 ସେଣ୍ଟିମିଟର ହୁଏ ଓ ଆୟତ ଘନାକାର ଡବାର ଦୈର୍ଘ୍ୟ, ପ୍ରସ୍ତ ଓ ଉଚ୍ଚତା ଯଥାକ୍ରମେ 27 ସେଣ୍ଟିମିଟର, 25 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହୁଏ, ତେବେ ତୁମେ କ'ଣ ଏହି ଦୁଇଟି ଡବାର ଆୟତନ ନିର୍ଣ୍ଣୟ କରିପାରିବ? ନିଜେ ଚେଷ୍ଟା କରିବା ପାଇଁ ଏହି ଭିଡିଓକୁ ବିରତ କରି ପୁଣି ଉତ୍ତର ସହ ମେଳ କର। ମାନସ ଓ ଥୋମସ ମଧ୍ୟ ଏହିପରି ଦୁଇଟି ଡବାର ଆୟତନ ନିର୍ଣ୍ଣୟ କଲେ। ଦେଖ ଥୋମସ, ସମଘନାକାର ଡବାର ଆୟତନ 42,875 ଘନ ସେଣ୍ଟିମିଟର ଓ ଆୟତ ଘନାକାର ଡବାର ଆୟତନ 13,500 ଘନ ସେଣ୍ଟିମିଟର। ଏହାର ଅର୍ଥ ସମଘନାକାର ଡବାର ଆୟତନ ଆୟତ ଘନାକାର ଡବାର ଆୟତନ ଠାରୁ ବହୁତ ଅଧିକ। ଏହା ଏକ ସାଧାରଣ ମିଥ୍ୟା ଧାରଣା ଯେ ଦୁଇଟି ସମାନ ଦେଖାଯାଉଥିବା ସମଘନ ଓ ଆୟତ ଘନର ଆକାରରେ ଆୟତ ଘନର ଆୟତନ ସର୍ବଦା ସମଘନର ଆୟତନ ଠାରୁ ଅଧିକ, କିନ୍ତୁ ଯେପରି ଆମେ ବର୍ତ୍ତମାନ ଦେଖିଲେ ଏହା ସର୍ବଦା ଜରୁରୀ ନୁହେଁ। ତୁମ କଥା ବିଲକୁଲ ଠିକ୍ ମାନସ, ଏବେ ମୁଁ ଏହି ଭୁଲ ଆଉ କେବେ କରିବି ନାହିଁ। ବହୁତ ବଢିଆ, ଚାଲ ଏବେ ଆମେ ଶୀଘ୍ର ଏହି ଖେଳ ବନ୍ଦ କରି କପଡ଼ାକୁ ସମଘନାକାର ଡବାରେ ଭର୍ତ୍ତି କରିଦେବା ଓ ସେଗୁଡ଼ିକୁ ଯାଇ ଦାନ କରିଦେବା। ଦୁଇ ଜଣ ଯାକ ସାଙ୍ଗ ମିଶିକରି ସେହି କପଡ଼ା ସବୁ ଡବାରେ ଭର୍ତ୍ତି କଲେ ଓ ତାହାକୁ ଦାନ କରିବା ପାଇଁ ବାହାରିଗଲେ। ପିଲାମାନେ, ଏହି ଭିଡିଓରେ ଆମେ ସମଘନର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବ୍ ଉପରେ ଆଧାରିତ ମିଥ୍ୟା ଧାରଣାକୁ ଦେଖିଲେ। ଆଶା କରୁଛୁ ଯେ ଏବେ ତୁମେ ସବୁ ସମଘନର ଆୟତନ ଭଲ୍ୟୁମ୍ ଅଫ୍ କ୍ୟୁବ୍ ବିଷୟରେ ଭଲ ଭାବେ ବୁଝିଯାଇଥିବ।